କଣ କରୁଛ? ଆଖି ଆଖି ନା ରାଖି? ଆଖି No, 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 no. ଆଉ କଣ କରୁଛି? ଗଧା କଣ କରୁଛି ଭିତରେ? ଏ ଗଧା রাখি କଣ କରୁଛି? କଣ କଣ ଏଟା? ଆଖି କିଏ ଆଖି ବାନ୍ଧିଲା? କିଏ ଆଖି ବାନ୍ଧିଛି? କିଏ? No, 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 no. କୋଟା ମାରବା ବି କୋଟା ମାରା ପଡ଼ିବ ପଡ଼ିବ ହଟି ଜାଣେ ପଡ଼ିବ ହେଇ No, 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 no. ଆଇ ପରେ ତୁ ଜାଣିଛୁ ଆଉ ଜାଣିନୁ? ଚୁପି ଚୁପି ଆସିଲୁ ତୁ ଏଇ ମୋର ଜୀବନରେ ଋଣ ଝୁଣୁ ଚୁରି ତୋର ପାଗଳ ମତେ କଲାରେ ନିଦ ମୋର ଚୋରି କଲୁ ଆସି ମୋର ସପନରେ ସେବେଠାରୁ ମନ ମୋର ନାହିଁ ଆଉ ମୋ ପାଖରେ ତୁ ସପନରେ ଆସିଲୁ ବହି ବହି ତୋ ନୀଳ ନୀଳ ଦୁଇ ଆଖି ନିଦ ମନେ ଆଚରେ ଖୁଦା କସମ ହେଇ ଜାଲ ସାଥୀ ମୋର ରଖିଦେଲ ମତେ ହୃଦୟରେ ତୋର ହୃଦୟରେ ତୋର ରଖିଦେଲି ତୋତେ ହୃଦୟରେ ମୋର ହୃଦୟରେ ମୋର ଉଡ଼ା ତ କେତେଟା ଗୁଡ଼ା ଚାରିଟା ଦେଖା ରଙ୍ଗ ଧରିକି ଦେଖେଇବି No, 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 ଉଡ଼ା no. କିଏ ରେ ଉଡ଼ା କିଏ ଏଇଟା ଉଡ଼ା କିଏ
no, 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 no.